ଯେଉଁ ସ୍ଥାନରେ ପନିପରିବା, ଫଳ, ଫୁଲ ଏବଂ ଜଙ୍ଗଲ ପାଇଁ ଉଦ୍ଦିଷ୍ଟ ଗଛଗୁଡ଼ିକର ମଞ୍ଜି ବୁଣି କିମ୍ବା କଲମୀକରଣ ବିଧି ଦ୍ୱାରା ସଘନ ଭାବରେ ଚାରା ପ୍ରସ୍ତୁତ କରାଯାଏ ଏବଂ ସେଗୁଡ଼ିକର ସଂରକ୍ଷଣ କରି ରଖିବାକୁ ନର୍ସରୀ କୁହାଯାଏ। ନର୍ସରୀ ମୁଖ୍ୟ କ୍ଷେତ୍ର ପ୍ରସ୍ତୁତ ପାଇଁ ସମୟ ମିଳିଥାଏ। ଯେହେତୁ ଖର୍ଚ୍ଚ କମ୍ ଏବଂ ସ୍ୱଳ୍ପ ସମୟ ଲାଗେ, ତେଣୁ ନିହାତି ଭାବରେ ଲାଭଜନକ। ଯଦି ଜଳସେଚନ ବିଷୟରେ ଚିନ୍ତା କରାଯାଏ, ତେବେ ଏଥିରେ କମ୍ ଜଳ ଖର୍ଚ୍ଚ ଏବଂ ଉଚିତ ଜଳ ଉପଯୋଗ ହୋଇଥାଏ। ବର୍ତ୍ତମାନ ସମୟରେ ପ୍ରାୟ ପ୍ରତ୍ୟେକ ଲୋକଙ୍କ ଘରେ ଇନଡୋର ପ୍ଲାଣ୍ଟର ଚାହିଦା ଦିନକୁ ଦିନ ବଢ଼ିବାରେ ଲାଗିଛି। ସ୍ଥାନ ଚିହ୍ନଟ ନର୍ସରୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଖୋଲା, ସମତଳ ଏବଂ ନିକଟ ସ୍ଥାନରେ ହିଁ ନର୍ସରୀ କରିବା ଆବଶ୍ୟକ ଅଟେ। 15ରୁ 20 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଏବଂ ଜଳ ନିଷ୍କାସନର ସୁବିଧା ଥିବା ନିହାତି ଜରୁରୀ। ସ୍ଥାନଟି ରାସ୍ତା କଡ଼ରେ ହେଇଥିଲେ ବହୁତ ଭଲ। ବେଡ୍ର ଚଉଡ଼ା 50ରୁ 60 ସେଣ୍ଟିମିଟର ଏବଂ ପିଏଚ୍ 6ରୁ 6.5 ମାଟିର ହେବା ଉଚିତ। ସିଞ୍ଚନ ପାଇଁ ପାଣି ପିଏଚ୍ 5.5ରୁ 6.5 ହେବା ଉପଯୁକ୍ତ ଅଟେ। କ୍ଷେତ୍ର ପ୍ରସ୍ତୁତ ପାଇଁ ମାଟିକୁ ଭଲ ଭାବରେ ଚାଷ କରି ସେଥିରେ ଥିବା ପଥର, ଗୋଡ଼ି ଏବଂ ଅନ୍ୟାନ୍ୟ ଅନାବନା ଘାସ ସମୂହକୁ ଭଲ ଭାବରେ ସଫା କରିଦେବା ବିଧେୟ। ଚାରା ଶଯ୍ୟା ପ୍ରସ୍ତୁତି ପାଇଁ ମାଟିକୁ ଭଲ ଚଲାରେ ଚଲେଇ ଷ୍ଟେରିଲାଇଜେସନ କରି ଏଥିରେ ଉନ୍ନତ ମାତ୍ରାରେ ସଢ଼ା ଗୋବର ଖତ ଚଲେଇ ମାଟି ସହ ଭଲ ଭାବରେ ମିଶାଇ ପ୍ରସ୍ତୁତ କରାଯାଏ। ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଭଳି ତିନି ଭାଗ ଖତ ଏବଂ ଏକ ଭାଗ ମାଟି ରହିବ। ଏକ ବର୍ଷୀୟ, ଦ୍ୱିବର୍ଷୀୟ ଏବଂ ବହୁବର୍ଷୀୟ ମଞ୍ଜି ବୁଣିବା ସହିତ ମଞ୍ଜିଗୁଡ଼ିକ ଛୋଟ ହୋଇଥିବା କାରଣରୁ ଚାରା ଶଯ୍ୟାରେ ପକାଇଲେ ସୁବିଧା ହୁଏ। ମଞ୍ଜିରୁ ଗଛ ହୋଇସାରିବା ପରେ ତାକୁ କାଠି କିମ୍ବା ଛୋଟ ପ୍ଲେଟ୍ ସାହାଯ୍ୟରେ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରଣ କରାଯାଇଥାଏ। ଏହାଦ୍ୱାରା ଚାରା ଗଛଟି ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ। ନର୍ସରୀର ଚାରାଗୁଡ଼ିକ ଛୋଟ ହୋଇଥିବାରୁ ସେଗୁଡ଼ିକ ଟାଣ ଖରାରେ ପୋଡ଼ି ହୋଇଯିବାର ସମ୍ଭାବନା ଥାଏ। ତେଣୁ ସେଗୁଡ଼ିକୁ ଛାଇ ଯୋଗାଇବା ପାଇଁ ଚାରା ଶଯ୍ୟା ଉପରେ ସେଡନେଟ୍ କିମ୍ବା ଜାଲି, ନଚେତ୍ କପଡ଼ାରେ ଢଙ୍କାଯାଇ ଛାଇ କରାଯାଏ। ତତ୍ସହିତ ଚାରାକୁ ପାଣି ଦେବା ପାଇଁ ସବୁବେଳେ ରୋଜ୍ କ୍ୟାନ୍ର ବ୍ୟବହାର କରିବା ଉଚିତ। ନର୍ସରୀ ବିଭିନ୍ନ ପ୍ରକାର ହୋଇପାରେ: ସ୍ଥାୟୀ ନର୍ସରୀ, ଅସ୍ଥାୟୀ ନର୍ସରୀ ଏବଂ ବ୍ୟବସାୟିକ ନର୍ସରୀ। ସ୍ଥାୟୀ ନର୍ସରୀ କିଛି ବର୍ଷ ନହେଲେ ବହୁ ବର୍ଷ ପାଇଁ ଯୋଜନାର ସହିତ ତିଆରି ହୋଇଥାଏ। ଏଗୁଡ଼ିକ ବିଶେଷ ଭାବରେ ସହର ପାଖାପାଖି ଅଞ୍ଚଳରେ ଦେଖିବାକୁ ମିଳେ। ଅସ୍ଥାୟୀ ନର୍ସରୀ କୌଣସି ଜାଗାରେ ହଠାତ୍ ଆବଶ୍ୟକ ପଡ଼ୁଥିବା ଗଛ ପାଇଁ ତିଆରି କରିଥାନ୍ତି। ବ୍ୟବସାୟିକ ନର୍ସରୀ, ଯାହା ବ୍ୟବସାୟ ଉଦ୍ଦେଶ୍ୟରେ ବହୁ ବର୍ଷ ପାଇଁ କରାଯାଏ, ଯାହା ଅନ୍ୟ ସ୍ଥାନରୁ ଚାରା କିଣି ଆଣି ଏଠି ଗ୍ରାହକମାନଙ୍କୁ ଆବଶ୍ୟକତା ପୂରଣରେ ତିଆରି କରନ୍ତି ଆଉ ଲାଭବାନ ହୁଅନ୍ତି। ଏହା ଏକ ଲାଭଦାୟକ ତଥା ଆତ୍ମତୃପ୍ତିର ବ୍ୟବସାୟ କହିଲେ ଅତ୍ୟୁକ୍ତି ହେବ ନାହିଁ।